ଏଇଆ ଗଲୁ ମରିଯିବ ରେ ବାବା ତାର ଥଣ୍ଡା ଲାଗେ ଏଇଠି ସିରି ହବ ତାପରେ ଥଣ୍ଡା ଲାଗିବ। ରହିଯା ଧନ ରହିଯା ବ୍ୟସ୍ତ ହନା। ପଡ଼ିବ ନାଇଁ ନାଇଁ ଗନ୍ଧରୁ ବିଚିଯିବ ଇଏ ଆଉ ପଡ଼ିବନି। ପଡ଼ିବନି ଥଣ୍ଡା ଲାଗେ। ନୂଆ ଘା ହେଲେ ପୋଡ଼ାପୋଡ଼ି ସବୁ ହବ, ପୁରୁଣା ଘାରେ କିଛି ହବନି। ଏ ତ ମାଉଁସ ଇଏ ତ ସଢ଼ା ମାଂସ ପଡ଼ିବ। ଆଉ ଦରକାର ଥିଲା ସ୍ପ୍ରେ ତ ଦିଆ ଆଁ? ହେଇଛି ସେତିକି ବି ତୋଡ଼ା ହେଇଥିଲା। ଆଉ ଦରକାର ଥିଲା ହଁ ଯେ ଆଜି ପାଇଁ ଯାହା ଅଛି ଚଳିଯିବ। ଏଇ ଦଉଟା ଟିକେ ବେକ ଚିପି ଯାଇଛି କି? ନାଇଁ ନାଇଁ କିଛି ଚିପିନି। ଟିକେ ହାଲକା ଦେଲେ ମାନେ ସେ ମାରିବ। ବିଲକୁଲ ସାଡ଼େ ହାତ ଅଛି ନା ଦେଖ ଅଛି ଏ ନାଇଁ ନାଇଁ କିଛି ହେଇନି ତାର। ଲାଗି ଶୋଇଛି।